I love you, Haidar. I love you, Haidar. I love you too much. ସେଇ ବିଷୟ କଣ କହୁଛୁ ଟିକେ ଓଡ଼ିଆରେ କହ ମୁଁ ତତେ ଭଲ ପାଏ ହାଇଦର ତମ ବିନା ମୁଁ ବଞ୍ଚି ପାରିବିନି ଦିଦି ଛାତ ଛାଡ଼ ମତେ ଭିତରେ ତ ପହଞ୍ଚିବା ପାଇଁ ଲାଗୁଛି ଦେଖିବି ଭିକୁ ବବୁଲୁ ଯଦି ଏଇ ପୋଜିସନରେ ଦେଖିଦେବେ ଫଟୋ ଉଠେଇ ସୋସିଆଲ ମିଡିଆରେ ଛାଡ଼ିଦେବେ ନେଟ୍ ପୁରା ଜାମ୍ ହେଇଯିବ ଜମା ଛାଡ଼ିବିନି ମତେ କି କୁହ ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ ହଉ ହଉ ଆଗେ ଛାଡ଼ ତାପରେ ମତେ କି କୁହ ତମ ସହିତ ତମ ଘରକୁ ମତେ ନବ କି ନାହିଁ ଛାଡ଼ିଲେ ତ କହିବି ମତେ କି କୁହ ମତେ ଶାନ୍ତି କରିବ କି ନାହିଁ ହଉ ହେଲା ମୁଁ ଶାଦି କରିବି ତ ବଚ୍ଚା ବାହା ହେବି ମୁଁ ବି ଠିକ ସେଇଆ ଚାହେଁ ମୁଁ ତମ ପିଲାର ମା ହବାକୁ ଚାହେଁ ହଁ ହେଲେ ସେଥିପାଇଁ ତ ଟାଇମ୍ ଲାଗିବ ଏବେ ସେଥିପାଇଁ ଆମେ ପ୍ରସ୍ତୁତ ହବା ଆରେ ଇଏ ତ ବାହାର ଜାଗା ମୁଁ କିଛି ଶୁଣିବିନି ତମେ କୁହ ତମେ ମୋ ଦେହରୁ ଶାଢ଼ୀ ଖୋଲିବ ନା ମୁଁ ଖୋଲିଦେବି ତମେ ମୋ ଦେହରୁ ଶାଢ଼ୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି ଆସ ହାଇଦ ମତେ ନିରାଶ କରନି ଆରେ ଆସ ହାଇଦ ମତେ ଉପଭୋଗ କର ଆରେ ଆସ ହାଇଦ ମତେ ଉପଭୋଗ କର ଆରେ ଆସ ମତେ ଉପଭୋଗ କର ମତେ କାହିଁକି ଚୁପ୍ ରହିବି ତମେ ତ ଏଇ ଅଛ ମୋର ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ ମୋର ଦେହଟାକୁ ପାଇବା ପାଇଁ ତମେ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ ମୋର ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ ଏବେ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ ପ୍ରତିବଦଳରେ ମତେ ଉପଭୋଗ କରିବା ପାଇଁ ନା ଆସ ମତେ ଉପଭୋଗ କର ସମର୍ପଣ ତ କରିପାରିବିନି ବଳାତ୍କାର କରିବାକୁ ମୁଁ ଦେଇଦେବି ଏଇ ଦେହ ଆସ ମାଂସ ଲୋଭୀ କୁକୁର ପରି ମୋର ସ୍ତ୍ରୀକୁ ଉପଭୋଗ କର ଆସ ହାଇଦ ମତେ ଉପଭୋଗ କର ଆରେ ଆସ ମାର ବାପର ପୁଅ ତ ମାର ମତେ କିଛି ବି କହିବିନି ମତେ ମାର କି ଗାଳି କର ପେଶାପଡ଼ରେ ବିକ୍ରି କରିଦେ କିଛି ଅଲଗା କବର ଦେଇଦେ ମୁଁ କିଛି କହିବିନି ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ ତତେ ହାତ ଯୋଡ଼ି ଅନୁରୋଧ କରୁଛି ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ ତତେ କାଲି ମତେ ଭିକ ମାଗୁଛି ତ ପୁରୁଣା ପ୍ରେମିକା ମୋ ସ୍ୱାମୀକୁ ଫେରେଇ ଦେ ମୋ ସ୍ୱାମୀକୁ ତ ଫେରେଇ ଦେ ରେ ମୋ ଅବୁଝା ପ୍ରେମିକ बड़ा विश्वास मारो मत लगा मत हते नहीं अरे लो नहीं अरे फिगर लो कामुड़ी मार मत नहीं ମୁଁ ପାରିବିନି ତାହେଲେ ତ ସ୍ୱାମୀ ତୋର ଦରକାର ନାହିଁ ମୋ ସ୍ୱାମୀଙ୍କ ଛଡ଼ା ମୋର ଏ ଦୁନିଆରେ କେହି ନାହାନ୍ତି ଏଇ ଡାଇଲଗ ପରେ ମତେ ଲକ୍ଷ ଥର କହିଛୁ କିଛି ଗୋଟେ ନୂଆ ଡାଇଲଗ କହ ମୋ ଭାଇ ପାଇଁ ମୋ ମା ହବାକୁ ରାଜି ହେଇଯାଇଥିଲି ମୋ ଭାଇକି ପଚାରିକି ମତେ ଭଲ ପାଇଦେଲୁ ଆରେ ମୁଁ ଜାଣିଛୁ ତମ ଝିଅ ଜାତିରେ ମୁଁ ଜାଣିଛି ପୁଅମାନଙ୍କ ସଂଗଠନ ତମେ ନମ୍ବର ନ ଆଉ ରାତି 11ଟା ବାଜିଲେ ତମ ତରଫରୁ ଆସିବ ମିସ୍ କଲ୍ ଆଉ କଲ୍ ବ୍ୟାକ୍ ହେଲେ କହିବ ହ୍ୟାଲୋ କିଏ କାହିଁ ମୁଁ ତ ଚିହ୍ନିନି ବାସ୍ ଏତିକିରେ ତମେ ଫୋନ୍ କାଟିବ ଆଉ ତାପରେ 5 ମିନିଟ୍ ପରେ ତମ ଆଡୁ ଫୋନ୍ ଆସିବ ତାପରେ 5 ମିନିଟ୍ 5 ଘଣ୍ଟା 5 ଦିନ 5 ମାସ ଯେତେବେଳେ ମେଡାଲ ମିଳିଯିବ ନମ୍ବର ଚେଞ୍ଜ ପ୍ରେମିକ
ବିଚେ ମୋ ଭାଇ ରାଣା ନିୟମ ପକେଇଲା ଆଉ କହିଲା ମୁଁ ଯଦି ତା ପ୍ରସ୍ତାବରେ ରାଜି ନ ହୁଏ ତାହେଲେ ସେ ଆତ୍ମହତ୍ୟା କରିଦେବ। ଯଦି ମୁଁ ଆତ୍ମହତ୍ୟା କରିଥାନ୍ତି ଯଦି ମୁଁ ଆତ୍ମହତ୍ୟା କରିଥାନ୍ତି ତାହେଲେ କଣ ହେଇଥାନ୍ତା ମତେ କହ। ମୋର ଭୁଲ ହେଇଯାଇଛି। ଓ ଭାଇର ଜୀବନଟା ଜୀବନ ନାଇଁ ମତେ କ୍ଷମା କରିଦିଅ। ମତେ ମାଡ଼ ମାରକେ ଗାଳି କର ହେଲେ ତମେ ମତେ ଭୁଲି ଯାଅ ମତେ। ବାସ୍ ଏଇ ଗୋଟିଏ କଥା ଯଦି ସେଇଦିନ କହିଦେଇଥାନ୍ତୁ ତ ଜୀବନ ପରିସ୍ଥିତି ମୁଁ ଏତେ ଦୂରକୁ ଚଳି ଯାଇଥାନ୍ତି ବାଇରାଙ୍କୁ ଲଗେଇ ଖୋଜିଲେ ବି ମତେ ପାଇନଥାନ୍ତୁ କହିଲେ ମିତ୍ର। ତାହେଲେ ମତେ କଣ ଫେରିଯିବାକୁ ହବ? 100% ମୋ ସ୍ୱାମୀ खोज खोज पुलिस स्टेशन में फाटे सोशल मीडिया में फटो जाए हाँ क्या अफसोस नहीं क्या तो बोली बोली मो स्वामी होती चाहिए ତାହେଲେ ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି? वो कौन स्वामी बैंक हाँ वो कौन स्वामी बैंक मो बाबा डिपॉजिट कर फुला तो स्वामी गिरी ऐ चलो चल ଠିକ ଅଛି ଆଜି ମୁଁ ଚାଲି ଯାଉଛି ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି ସତରେ ମୁଁ ଯଦି ପ୍ରତିବ୍ରତା ନାରୀ ହେଇଥିବି ମୋ ସଂଖ୍ୟା ସିନ୍ଦୁର ପବିତ୍ର ହେଇଥିବ ତାହେଲେ ମୋ ସ୍ୱାମୀ ଫେରିବେ ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ ଆଉ ମୋ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଚଳି ଚଳି ମରୁଥିବୁ ତୁ। ଆସୁଛି सारे का अभिशाप देगी हाँ अभिशाप दवा कथा तो अभिशाप फड़िबो कि नहीं सेटा मु जानिनी होइनी निस हेले तम छोडी की भला देखि कांदिबा चरित्र ए हायदर बह काई गए हायदर हीरो न हो से होची भेला हीरो माने राती सारा कांदंदी सकाळे हसंदी हेले विलन राती सारा हसे सकाळे मरे आमे विलन आई लाइक यू विलन मोहिनी मिश्र असला चालीगलाची सौतुणी चालीगला बोली मन दुख करूचु कोण पैसे असते आ समय पे आई दो तो कोण कहिला मु कहि तो स्वामी तो नहीं मु फांका छे मते लम ऐसे बात କଥା बंद कर कोण कहिला ସେଇଟାକୁ मना कर दे कोण ପାଇଁ ତାକୁ ତ ସତ କଥା କହି ପାଠନ କି ପୋଲିସ ବାବୁ ଆମ ପାଖରେ ଅଛନ୍ତି। तो बुझलु प्रिया कथा जदी कोनसी प्रकार बाहर लिखे जो इंस्पेक्टर हम पाखरे अछि नहीं नहीं प्रिया बोली जो नहीं तम ଭଲ କରିଛ ଏମିତି ବି ସେ ପୋଲିସ ବାବୁ ଭଲ ହିଁ ଆସିଲେନି ଆଉ ଜାଣିଛ ନା ମୁଁ ଆଜି ତାଙ୍କ ପାଖକୁ ମେଡିସିନ ଦେବାକୁ ଯାଇଥିଲି ସେ ମତେ ଏମିତି ରାଗେଇ ଚଳି ମତେ ଭାରି ଜୋର ଡର ଲାଗିଲା। डरुछु भाई के डरुछु एफर से इंस्पेक्टर होने ताको कहि दबो तू जो हायदर रो ब्रांड तो जी चाहिबो ए शहर रे निया लागियो हे तेरे तम गोटे କଥା କହିବାକୁ ମୁଁ ଭୁଲି ଯାଇଛି ଆଜି ତମ ଘରକୁ ପୋଲିସ ଆସିଥିଲେ ରେଶମାକୁ ଆଉ ଚାଚାକୁ କଣ ସବୁ ପଚରା ପଚରି କରୁଥିଲେ ବବୁଲ ଭାଇ ବି ପଚାରୁଥିଲେ ଆଉ ବବୁଲ ଭାଇ କହିକି ଯାଇଥିଲେ ଥାନାରେ ଦେଖା କରିବା ପାଇଁ ସେ ପୋଲିସ ମ୍ୟାଡାମ କଥାରୁ ଛେ ଲାଗୁଥିଲା ସେ ଯଦି ମୋ ଭାଇକୁ ଏକା ପାଇବ ସେଟା ଗୁଳି କରିଦେବ କି କଣ। ए भाई कौन कोई पुलिस मैडम ହଁ कौन था ନାଟ ହଁ ଜାଣି ସେ ମ୍ୟାଡାମ ଭାଇ କହୁଥିଲା ତା ବାପାଙ୍କ ମର୍ଡର କେସରେ କଣ ତଦନ୍ତ କରିବା ପାଇଁ ସେ ଆମ ଥାନାକୁ ବଦଳେଇକି ଆସିଲେ भाई प्रिया से तो भाई बबलू को खोजनी कि बबलू को खोजनी ଆଉ से मैडम खोजुची मते चौदिन जोडी पाइबो मते एनकाउंटर करिवो अरे से मते एनकाउंटर करे मु थरे मरिबी अरे से मैडम बंचे थिबा चाय मरिबो ତମକୁ କେତେ ଥର କହିଛି ସେ ଅମ ଭଳିଆ କଥା ମୁହଁରେ ଧରିବନି। पलामिन मानना ए हायदर तो लेके एकला करी की जीवनी म तो पेट्रे पर हायदर चैप्टर 2 जगह नहीं सारी छी से खूब शीघ्र आसीबा तते कहइबो हमें सब